ଆଜ୍ଞା ଶୁଣନ୍ତୁ, ଶିମିଳିପାଳ ତ 1800 ବର୍ଗ କିଲୋମିଟର ଅଛି ଆଜି ପରିବ୍ୟାପ୍ତ। ମୁଁ ମୋ ଜାଗା ଭିତରେ 550 ରୁ ଅଧିକ ଜାଗାରେ ଆଜି ଶିମିଳିପାଳ ଉପରେ ଶିମିଳିପାଳ ପାହାଡ଼ରେ ଆଜି ନିଆଁ ଲାଗିଛି। 550 ରୁ ଅଧିକ ବରଂ ହେବ, ବେଶୀ ହେବ ବରଂ କମ୍ ନାହିଁ। କାରଣ ସବୁ ଜାଗାକୁ ସବୁବେଳେ ସେମାନେ ସବୁ ପହଞ୍ଚି ପାରନ୍ତି। ଏ ଯେଉଁ ମେନ୍ ରାସ୍ତାରେ ଯେଉଁଟାକି ବ୍ଲୁଲୁଙ୍ଗରୁ ଯାଇଛି, ଯେଉଁଟାକି ବରେଇ ପାଣି ଦେଇକି ବାହାରିଛି ଆପଣଙ୍କର ଇଏକୁ ଦୋଷୀପୁରରେ, ଯେଉଁ ରାସ୍ତା ବାହାରିଛି, ଯଦି ମେନ୍ ରାସ୍ତାରେ ଯିବେ ତାହେଲେ ହୁଏତ ସେ 93 ଜାଗାରେ ହୁଏତ ଦେଖି ଦେଖା ପାଇପାରିବେ। ଆଉ ସବୁ ରାସ୍ତାଘାଟ ସବୁ ତ ଦେଖିନାହାନ୍ତି ନା। ତାପରେ ଯେଉଁ ଅଡାପ୍ ଟିମ୍ ଯେଉଁ ନିଯୁକ୍ତି କରାଯାଇଛି, ଅଡାପ୍ ଟିମ୍ ଯେ କାହାର କଣ୍ଟ୍ରୋଲ ଉପରେ ଯେଉଁ ବିଶ୍ୱାସ ଭରସା କରାଯାଉଛି, ସେଟା ମଧ୍ୟ ସନ୍ଧ୍ୟା ଘରରେ। କାରଣ ସେମାନେ ଗାଇଡ଼ କରିବ କିଏ, ଯେଉଁ ଯେଉଁ ଜାଗାମାନଙ୍କରେ ଲିଆଁ ଲାଗିଛି ରାସ୍ତାଘାଟ ବାଟ ସେ ଲୋକ ଜାଣିବା ଦରକାର। ଏବଂ ସବୁ ଅଧିକାରୀ ଯିଏ ଜାଣିଛନ୍ତି କି ସେଟା ମଧ୍ୟ ଆଜି ପ୍ରଶ୍ନପାତ୍ରିକ ରହିଛି। ତେଣୁ କହିବା କଥା ହେଉଛି ତିଆରି କରାଯାଇଛି, ଯେଉଁ ସବୁ ପଦକ୍ଷେପ ସରକାର ନେଇଛନ୍ତି ସେଟା ମଧ୍ୟ ଆଜି ସନ୍ଦେହ ରହିଛି। କାଲକାତିରେ ସେ କେତେ ପରିମାଣ ସେମାନେ ନିୟନ୍ତ୍ରଣାଧୀନ ଆଣିପାରିବେ କି ନ ଆଣିପାରିବେ, ତ କହିବା ବାହାରେ ହେଉଛି ଯଦି ଯେଉଁ ସବୁ ହେଇଛି ସେମାନଙ୍କୁ ଯଦି ବିଶ୍ୱାସ କରିକି ସେମାନଙ୍କୁ ଯଦି ଲଗାଯାଏ ଏବଂ କାଲି ସେମାନଙ୍କୁ କାମରେ ଲଗାଯାଏ, କାଲକାତିରେ ବହୁତ କିଛି ହୋଇପାରିବ। ଏବଂ ମୁଁ ତ ଜୋର ଦେଇ କହିବି ଏଥିପାଇଁ ବିଭାଗ ଦାୟୀ। କାରଣ କେଉଁ କେଉଁ ଜାଗାରେ ନିଆଁ ଲାଗେ, କେଉଁ କେଉଁ ଜାଗାରେ ଲୋକ ନିଆଁ ଲଗାନ୍ତି, ବା ଆପଣଙ୍କର ଶିକାରୀ ହେଉ କି ବିଭିନ୍ନ ଯେଉଁ ଫଳମୂଳ ଯେଉଁ ସଂଗ୍ରହ କରନ୍ତି ସେମାନେ ଲୋକ ବି ହେଉ କି ଆଉ କିଏ ହୁଅନ୍ତୁ ନା କାହିଁକି, ସେମାନଙ୍କ ବିଭାଗୀୟ ଅଧିକାରୀଙ୍କୁ ସମସ୍ତଙ୍କୁ ଜଣା ଅଛି ଯେ କେଉଁ କେଉଁ ଜାଗାମାନଙ୍କୁ ନିଆଁ ଲାଗେ। ଏବଂ ଜୋର ଦେଇ କହିବି ଏଥିରେ ବିଭାଗୀୟ ଅଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟୀ।